ହ୍ୟାଲୋ ଭାଇ, ପ୍ରଣାମ ଭାଇ, ପ୍ରଣାମ ଏ ଭାଇ। ଯୋଉ କଥା ଗୁଡା କରୁଛୁ ଭଲ କରୁଛୁ ତ? ନା ମୋ ଭାଇ, ସେଗୁଡା ମୁଁ କରୁଛି ତୁ ଯେତିକି କହୁଛୁ ସିଏ ସେତିକି କହୁଛି, ମୁଁ ସବୁ ଜାଣୁଛି, ମୁଁ ଚୁପ୍ ଅଛି, ନାହିଁ କିଛି ନାହିଁ ନାହିଁ କହୁନି। ଭାଇ, ସେ ସେଗୁଡା ସେମିତି ନାହିଁ। ନାଇଁ, ଟିକେ ଲିମିଟେସନ ବାହାରୁ ପଳେଇ ଗଲୁ ତୁ। ନାହିଁ ଭାଇ, ଆପଣ ସେମିତି ଭାବୁଛନ୍ତି, ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାଙ୍କୁ ନେଇକି ଯିବି ନହେଲେ ଆପଣଙ୍କ ପାଖ, ଆପଣ ଭାବୁଛନ୍ତି ତୁ କରଉଛୁ ସେ କଥା ବୋଲି ସେ କହୁଛି। ନା। ମ ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି, ଆପଣ କହୁନାହାନ୍ତି କାଲି ଯିବି ନା ଆଜି। ଏଇଟା ଏଇଟା କଣ ଠିକ କଥା ହଉଛି ନା? ମୁଁ ଭାଇ ଆପଣ କାହିଁ କହିବି ବେକାରଟା, ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁ କହିବି? ନାଇଁ, ମୁଁ ତ ତତେ କେତେବେଳେ କିଛି ନା କହିନି, ନା ତତେ ତ ତତେ ପ୍ରଶଂସା କରି ତତେ ଭଲ କହିଛୁ, ଭଲ କଥା କରିଛି, ତୁ ଏଇ କଥାଟା କାହିଁ କରୁଛୁ? ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶୟ ହଉନି। ଆପଣ ଯଦି କହିବେ ତ ବାପା ମାଙ୍କୁ ଦି ସେ ଜଣଙ୍କୁ ସେ ନେଇକି ସେ ଯିବି। ଭାବୁଛି, ସେ ଭାବୁଛି ମନକୁ କହୁଛି ତୁ ନ କହିକି। ଆପଣ ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି, ଦି ଜଣଙ୍କୁ କହିବି କାଲି ନେଇକି ଯିବି। ଆରେ ନେଇକି ଆସିବୁ ଯେ ମୁଁ ନାଇଁ ନାଇଁ ଆପଣ ଶୁଣୁ। ଭାବୁଥିବେ, ଆପଣଙ୍କୁ ଡାଇଭର୍ଟ କରୁଥିବେ ନା, ସମୟ ରହିକି କରଉଛି ବୋଲି ଆପଣ ଡାଇଭର୍ଟ, ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭାଇ ନାଇଁ ଶୁଣୁ, କହିଦଉଛି। ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହଁ ଯେ ମୁଁ କାହା କଥାରେ ଡାଇଭର୍ଟ ହେବି। ଆଜ୍ଞା ମୁଁ ମୁଁ ଟିଭି ଦେଖି ତତେ କହୁଛି, ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ, ତୋ ବିନା କଥାରେ ହଉଛି। ନାଇଁ ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିକି କହୁଛି, ସକାଳ ମାନେ ସକାଳ ଜିନିଷ ମୁଁ ପ୍ରମିସ କରିକି କହୁଛି। ଶୁଣୁ, ଏଇଟାକୁ ଦୟାକରି ବେଶ ବନ୍ଦ କରେ, ମୁଁ ଆପଣଙ୍କୁ ଦେଖା ନହେଲେ କରୁଛି, ମୋର ମୁଁ ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୋ ସମ୍ପର୍କ କାଟିଦେବି। ମୁଁ ଆପଣଙ୍କୁ କଥା ଦେଖା କରୁଛି, ଦେଖା କରୁଛି ଆପଣଙ୍କୁ।